ନମସ୍କାର, ମୁଁ ସାରଥିନୀ ମା ଲକ୍ଷ୍ମୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ପନିର ଟିକ୍କା କରି ଦେଖେଇବି, ଯାହାକି ଆମେ ଭୋଜିରେ ସବୁ ଷ୍ଟାର୍ଟରରେ ଖାଆନ୍ତି। ଆଜି ମୁଁ ତାକୁ ଘରେ ବନେଇବି। ଦେଖନ୍ତୁ ମୁଁ ତା ପାଇଁ କ'ଣ କ'ଣ ନେଇଛି। 250 ଗ୍ରାମ ପନିର ନେଇଛି, ଗୋଟେ ପିଆଜକୁ ଏମିତି କାଟିକି ରଖିଛି, ଗୋଟେ କ୍ୟାପ୍ସିକମ୍କୁ ମଞ୍ଜି ବାହାର କରିକି କାଟିକି ରଖିଛି, ଗୋଟେ ଟମାଟୋକୁ ମୁଁ ମଞ୍ଜି ବାହାର କରି କାଟିକି ରଖିଛି। ଚାଲନ୍ତୁ ଦେଖିବା ମସଲା ପ୍ରସ୍ତୁତ କରିବା। ତା ପାଇଁ 2 ବଡ଼ ଚାମଚ ଦହି ନେଇଛି, 2 ବଡ଼ ଚାମଚ ବେସନ ନେଇଛି, କାଶ୍ମୀରୀ ଚିଲି ନେଇଛି, ଚାଟ୍ ମସଲା 1 ଚାମଚ ନେଇଛି, ଧନିଆ ପାଉଡ଼ର 1 ଚାମଚ ନେଇଛି, ଗରମ ମସଲା ଗୁଣ୍ଡ ଅଳ୍ପ ନେଇଛି, ହାଫ୍ ଚାମଚ ନେଇଛି, ଭଜା ଜିରା ଗୁଣ୍ଡ 1 ଚାମଚ ନେଇଛି। ଭଜା ଜିରା ଗୁଣ୍ଡଟି ଦେଲେ ଭଲ ଟେଷ୍ଟ ଆଣିବ। ଲୁଣ 1 ଚାମଚ ଦେଲି, ସ୍ୱାଦ ଅନୁସାରେ ଲୁଣ ଦେଇଛି। ଏବେ ତାକୁ ସବୁ ଦହିରେ ପକେଇକିରି ଗୋଳେଇ ଦେବା। କସ୍ତୁରୀ ମେଥି କିଛି ନେଇଛି, ତାକୁ ହାତରେ କ୍ରସ୍ କରିକିରି ପକେଇଦେବି। ଦେଖନ୍ତୁ ଏଇ ଦହିରେ ସବୁ ମୁଁ ଗୋଳେଇକିରି ରଖିବି। ଦହି ଲେମ୍ବୁ ବି 2-4 ବୁନ୍ଦା ପକେଇବି, ଗୋଟେ ଫାଳ ଲେମ୍ବୁରୁ। ଏବେ ମୁଁ ଗୋଟେ ତଡ଼କା ପ୍ୟାନ୍ରେ ମୁଁ ସୋରିଷ ତେଲ 2 ଚାମଚ ନେଇଛି, ତାକୁ ବେସନକୁ ମୁଁ ତା ଦେହରେ ଭାଜିଦେବି। ରେଡ଼୍ କଲର୍ ଆସିବା ପର୍ଯ୍ୟନ୍ତ ବେସନକୁ ଟିକେ ତେଲରେ ମୁଁ ଭାଜିଦେବି। ଦେଖନ୍ତୁ କିଛି ସମୟ ମୁଁ ରେଡ଼୍ କଲର୍ ଆସିବା ପର୍ଯ୍ୟନ୍ତ ଏମିତି ଗୋଳେଇବି। ପନିରଟିକୁ କାଟିକିରି ଛୋଟ ଛୋଟ କରି ରଖିଲି, ତାକୁ ସେ ମସଲା ଦେହରେ ରଖି ପକେଇ ମ୍ୟାରିନେଟ୍ କରିଦେବି। ଏବେ ମୋର ବେସନଟି ହେଇଗଲାଣି, ମସଲାରେ ମୁଁ ଦେଇଦେଲି। ଏବେ ପନିରକୁ ତା ଦେହରେ ପକେଇବା, ପିଆଜ, କ୍ୟାପ୍ସିକମ୍, ଟମାଟୋ ସବୁକୁ ପକେଇଦେବା, ଅଦା ରସୁଣ ପେଷ୍ଟ ବି ପକେଇବା। ଅଦା ରସୁଣରେ ମୁଁ ଗୋଟିଏ ଶୁଖା ଲଙ୍କା ବାଟିଛି କିଛି ରାଗ ପାଇଁ, ଟିକେ ରାଗୁଆ ରାଗୁଆ ଲାଗିଲେ ଭଲ ଲାଗିବ। ଏବେ ଚାଲନ୍ତୁ କାଟିକି ରଖିଥିବା ପନିରକୁ ତା ଦେହରେ ପକେଇଦେବା, ପକେଇକିରି ଭଲ ଭାବେ ଗୋଳେଇ ଦେବା। ସୋରିଷ ତେଲ ଟିକେ ଦେଲି। ସୋରିଷ ତେଲଟି ମସଲାରେ ଭଲ ଟେଷ୍ଟ ଆଣିଥାଏ, ସେଥିପାଇଁ ସୋରିଷ ତେଲ 1 ଚାମଚ ଗରମ କରିକି ଦେଲି। ଏବେ ପନିର, କ୍ୟାପ୍ସିକମ୍, ଟମାଟୋ, ପିଆଜକୁ ଗୋଳେଇ ଦେଲି। ଗୋଟେ କଞ୍ଚା ଆଳୁକୁ କାଟିକିରି ଏମିତି ପତଳା କରିକିରି ଫାଷ୍ଟ ମୁଁ ଲଗେଇଲି, ତାପରେ ପନିର ଗୋଟିଏ ପିସ୍ ଦେଲି, ତାପରେ ପିଆଜ ଖଣ୍ଡେ ଦେଲି, ତାପରେ କ୍ୟାପ୍ସିକମ୍ ଦେବି, କ୍ୟାପ୍ସିକମ୍ ଖଣ୍ଡେ ଦେଲି, ତାପରେ ଟମାଟୋ ଖଣ୍ଡେ ଦେଲି। ତାପରେ ଏମିତି ଗୋଟିଏ ଗୋଟିଏ ପନିର ଗୋଟିଏ ଦେଇକିରି ମୁଁ ସବୁତକ ଏଇ ସେମ୍ ପ୍ରୋସେସ୍ରେ କରିନେବି। ତାପରେ ମୁଁ ଗୋଟିଏ ତାୱା ଉପରେ ବଟର୍ ଟିକେ ଦେଇକିରି ଗରମ କରିଦେଇଛି। ଦେଖନ୍ତୁ ପନିରଟି ବାହାରି ନଯିବା ପାଇଁ ସବୁ ଦେଇସାରି ତାପରେ ପୁଣି କଞ୍ଚା ଆଳୁ ଖଣ୍ଡେ ମୁଁ ଦେଇଦେବି। କଞ୍ଚା ଆଳୁଟି ଟାଇଟ୍ ହେଇକି ଟାଇଟ୍ କରିକି ରଖିବ। ଏବେ ମୁଁ ତାୱାରେ ପକେଇବି, ତାୱାରେ ସେକିବା ପାଇଁ ପକେଇବି। ତାୱାରେ ଏପଟ ସେପଟ କରିକି ଓଲଟ ପାଲଟ କରିକିରି ସେକିଦେବି। ଦେଖନ୍ତୁ, ଏମିତି ଟିକେ ଆମେ ଓଲଟେଇ ଦେବା। ଆମର ଏବେ ହୋଇ ଆସିଲାଣି ପନିର ଟିକାର। ଭୋଜି ପରି ଷ୍ଟିକ୍ରେ ଲଗେଇକିରି ମୁଁ ବନେଇଛି। ଏବେ ଆମେ ତାକୁ ବାହାର କରିବା, ବାହାର କରିକି ଗୋଟେ ଜାଗାରେ ରଖିବା। ମୋର ପନିର ଟିକାଟି ହୋଇଗଲାଣି। ଦେଖନ୍ତୁ, ସବୁ ମୋର ହୋଇଗଲା। ପନିର ଟିକାଟିକୁ ବାହାର କରି ଏମିତି ପିଆଜ ତା ଉପରେ ଦେଇ ଗାର୍ନିସିଂ କରିଦେଇଛି। ଟମାଟୋ ସସ୍ ଦେଇକରି ଆମେ ଖାଇବା। କେତେ ସୁନ୍ଦର ଟେଷ୍ଟି ପନିର ଟିକା ବନିଗଲା ଘରେ। ଘରେ ଅତି ସହଜରେ ପନିର ଟିକା ବନିଗଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟିଏ ନୂଆ ରେସିପି ନେଇକରି।